ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନବୁଦ୍ଧ। ପାଞ୍ଚସଖା ମାନଙ୍କର ଯେଉଁ ପ୍ରଧାନ ଶିଷ୍ୟ ଥିଲେ, ପ୍ରଧାନ ଶିଷ୍ୟ ମଧ୍ୟରୁ ବାରଙ୍ଗ ହେଉଛନ୍ତି ତାଙ୍କର ପ୍ରଧାନ ଶିଷ୍ୟ। ଯେ ସିଦ୍ଧ ବାରଙ୍ଗ ଏ ପୀଠ ନାଁ। ତେଣୁ ଏଠି ସିଦ୍ଧି ଲାଭ କରିଥିଲେ, 12 ଆଙ୍ଗୁଳି ଉଠି ଯାଇଥିଲେ ବୋଲି ତାଙ୍କ ନାଁ ସିଦ୍ଧ ବାରଙ୍ଗ। ଏବଂ ପଞ୍ଚସଖା ମାନେ ସିଦ୍ଧ ବାରଙ୍ଗକୁ ପରୀକ୍ଷା କରିଥିଲେ ଏବଂ ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ଭାବରେ ବାରଙ୍ଗ ଏଠି ସମାଧି ନେଇଛନ୍ତି। ବାରଙ୍ଗଙ୍କର କଳ୍ପିତ ଏ ଜାଗାରେ ଯାହା ସବୁ ଦେଖୁଛନ୍ତି, ସିଦ୍ଧ ବାରଙ୍ଗଙ୍କ ସମୟରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ଅଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅଛନ୍ତି, ସେଇ ତାଙ୍କ କଳ୍ପିତ ଚିନ୍ତନ ଏଠି ମଧ୍ୟ ଲୀଳା ପ୍ରକଟ କରୁଥିଲେ। ଦ୍ୱିତୀୟରେ ତାଙ୍କର ସମାଧି ଅଛି, ସେ ହନୁମାନ ଅଛନ୍ତି, ମହାପ୍ରଭୁ ଅଛନ୍ତି। ଏ ପଞ୍ଚସଖା ଯୁଗର ଏ କ୍ଷେତ୍ର। ତେଣୁ ଏଇଟା ବାରଙ୍ଗଙ୍କର କ୍ଷେତ୍ର। ଖାଲି ବାରଙ୍ଗ ମେଳା ମହୋତ୍ସବ, ବାରଙ୍ଗ ଭୋଜି ବୋଲି କହନ୍ତି। ପବିତ୍ର ମାନେ ବାରଙ୍ଗଙ୍କର ଶ୍ରାଦ୍ଧ ଉତ୍ସବ ଯେଉଁ କରାଯାଏ, କରାଯିବ। ଏଠି ବହୁ ଭକ୍ତଙ୍କର ସମାଗମ ସବୁ ହେବେ। ଆପଣମାନେ ସମସ୍ତେ ଆସି ପ୍ରଭୁଙ୍କ ଦର୍ଶନ କରିବେ ବାରଙ୍ଗ ଗୋସାଇଙ୍କର ଏବଂ ତାଙ୍କ ଇଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯେତେ ସବୁ ଦେବାଦେବୀ ଏଠି ସ୍ଥାପିତ ହେଇଛନ୍ତି, ଜଗନ୍ନାଥ ରହିଲା ପରେ ଯେଉଁଠି ଜଗନ୍ନାଥ ରୁହନ୍ତି, ସାଧାରଣତଃ ସେଠି 33 କୋଟି ଦେବାଦେବୀ ରୁହନ୍ତି, ଏ ବିଶ୍ୱାସ ଆମର ଅଛି। ତେଣୁ ଏଠି ଅନ୍ୟାନ୍ୟ ତାଙ୍କର ଅନୁଷାଙ୍ଗ ଦେବାଦେବୀ ଅଛନ୍ତି। ମହାପୁରୁଷ ନିଜେ ସିଦ୍ଧବାରଙ୍ଗ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ତାଙ୍କ କଳ୍ପିତ ହନୁମାନ ଅଛନ୍ତି। 46 ପଟଳରେ ଏ ମହାପୁରୁଷଙ୍କର ବହୁତ ଲେଖା ହେଇଛି। ପୂର୍ଣ୍ଣଗ୍ରାମ ପାଞ୍ଚ ସିଦ୍ଧ ବାରଙ୍ଗ, ପୂର୍ଣ୍ଣଗ୍ରାମ ପାଶେ ସିଦ୍ଧ ବାରଙ୍ଗ ଆସନ, ପଞ୍ଚସଖା ମଧୁ ଶିଶୁ ଅନନ୍ତଙ୍କ ସ୍ଥାନ। ଯେଉଁଟା ନୁହେଁ, ଏଇଟା ବାରଙ୍ଗଙ୍କ ସ୍ଥାନ। ଶିଶୁ ଅନନ୍ତ କିଛି ସମୟ ଆସିକି ଯାଉଥିଲେ। ଶିଶୁ ଅନନ୍ତଙ୍କର ସ୍ଥାନ ବାଲିପାଟଣାରେ, ସେଠି ସମାଧି। କିନ୍ତୁ ଏଇଟା ତାଙ୍କର ଶିଷ୍ୟଙ୍କ ସମାଧି। ଶିଷ୍ୟଙ୍କ ପାଖକୁ ଯିବା ଆସିବା କରୁଥିଲେ। ତାଙ୍କ ସ୍ଥାନ ଏଇଟା ନୁହଁ, ଏଇଟା ତାଙ୍କ ଶିଷ୍ୟଙ୍କର ସ୍ଥାନ। अब ଏଇ ବାରଙ୍ଗଙ୍କ ବାଉଳି ଆଗରେ ଅଛି, ବାଉଳି ଗାଦି, ବାରଙ୍ଗ ବାଉଳି, ମୁଚୁକୁନ୍ଦ ଆଉ ଆମର ଇଏ ଅଛନ୍ତି, ଆମର ଯେଉଁ ସୋମନାଥ ହାଟ ଅଛନ୍ତି, ସେ ତାଙ୍କର କିମ୍ବଦନ୍ତୀ ରହିଛି। ଏଠି ମଧ୍ୟ 5 ଜଣ ପଞ୍ଚସଖା ଯୁଗରେ ବାରଙ୍ଗକୁ ନେଇ 5 ଜଣ ସଖା ଥିଲେ। ସେ ବି 5 ଶାଖା ରୂପରେ ଥିଲେ। ତାର ବହୁତ ମହିମା ଅଛି। ଏଇଟା ଆପଣ ଖେଳେଇଲେ ବହୁତ କିଛି ଜାଣିବେ। ଏଠି କେମିତି ସେ ଆସିଲେ, ବାରଙ୍ଗ କେମିତି ଆସି ପହଞ୍ଚିଲେ, କ'ଣ କଲେ, ତାର ଇତିହାସ ମଧ୍ୟ ଅଛି। ତେଣୁ ଏଇଟା ପଞ୍ଚସଖା ଯୁଗର କ୍ଷେତ୍ର। ତେଣୁ ଏ କ୍ଷେତ୍ରର ବହୁତ ମହିମା ମାହାତ୍ମ୍ୟ ଅଛି। ପଞ୍ଚସଖା ମାନେ ଜାତିସ୍ମର ଭଗବାନଙ୍କର ଅନ୍ତରଙ୍ଗ ଭକ୍ତ, ତାଙ୍କ ଅଙ୍ଗ ଦେଇ ଭକ୍ତ। ସିଦ୍ଧ ବାରଙ୍ଗକୁ ଏଇଠି ପଞ୍ଚସଖା ମାନେ ପରୀକ୍ଷା କରିଥିଲେ। ସେ ଭୂମିରୁ 12 ଆଙ୍ଗୁଳି ଉଠିଥିଲେ, ଏ କିମ୍ବଦନ୍ତୀ ରହିଛି। ଇଏ ସିଦ୍ଧ ଭୂମି। ଆଉ ଆଙ୍କ ବି ବାରଙ୍ଗ ଗୋସାଇଙ୍କର ବହୁ ଗ୍ରନ୍ଥ ମଧ୍ୟ ଅଛି, ବ୍ରହ୍ମକୁଣ୍ଡଳୀ ଗ୍ରନ୍ଥ। ଶିଶୁଅନ୍ତଙ୍କର ଶିଷ୍ୟ ହେଲେ ମଧ୍ୟ ବ୍ରହ୍ମକୁଣ୍ଡଳୀ ଗ୍ରନ୍ଥ ଲେଖିଥିଲେ। ବାରଙ୍ଗ ଗୋସାଇଙ୍କର ମହିମା ବହୁତ ଅଛି। କାଲି ଆପଣମାନେ ଆସି ଦର୍ଶନ କରିବେ, ଯିବେ। ଏ କ୍ଷେତ୍ରକୁ ଆଜି ଆମେ ନମନ କରୁଛୁ, ପ୍ରଣାମ କରୁଛୁ ଏବଂ ଏ ପବିତ୍ର ଗୁରୁକ୍ଷେତ୍ର, ଏ ହେଉଛି ଅନନ୍ତ ପଞ୍ଚସଖାଙ୍କର ମହାମହିମା କ୍ଷେତ୍ର। ତେଣୁ ଆସି କାଲି ଆପଣ ଶୁଭ, ଏଇଟା କ୍ଷେତ୍ରରେ ପରିଣତ ହେବ କାଲି। କାଲି ଗୋଟେ କ୍ଷେତ୍ର ହେବ, ଏଇଟା ଶ୍ରୀକ୍ଷେତ୍ରରେ ପରିଣତ ହେବ। ଏଠିକାର ପ୍ରସାଦ ମହାପ୍ରସାଦ ହେବ। ତେଣୁ ଆପଣ ସେଠି ସେ ପ୍ରସାଦ ମଧ୍ୟ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଆମେ ଆଉ ଅନ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଏ ପୀଠର।